ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ କାଦପଡ଼ା ଗ୍ରାମରେ ଦେଖାଦେଇଛି ମଣିଷ ରୂପରେ ହାତୀ କଥାଟି। ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ, କାଦପଡ଼ା ଗ୍ରାମର କୁମାରୀ ନାୟକ ପାଦ ଆଖପାଖ ଅଞ୍ଚଳରେ ହାତୀପାଦ ମା' ବୋଲି ପରିଚିତ। ଅନ୍ୟ ମଣିଷଠାରୁ ଭିନ୍ନ ହୋଇଛନ୍ତି କୁମାରୀ, ଜନ୍ମ ହେବାଠାରୁ କଥା କହିପାରୁନଥିବା ବେଳେ ବିରଳର ବିଷୟ ହୋଇଛି ତାଙ୍କ ହାତୀପାଦ। ତାଙ୍କର ପାଦର ଆକୃତି ଅବିକଳ ହାତୀପାଦ ଭଳି, ପାଦରେ 20ଟି ଆଙ୍ଗୁଠି ରହିଥିବା ବେଳେ ହାତରେ ରହିଛି 12ଟି ଆଙ୍ଗୁଳି। ଏହି ଆଙ୍ଗୁଠିକୁ ନେଇ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି କୁମାରୀ। କୁମାରୀ ନାୟକ କଳମ୍ବ କାଦପଡ଼ା ବାଲିପଦର ନିକଟସ୍ଥ କଳମ୍ବ କାଦପଡ଼ା ଗ୍ରାମରୁ ସେ ଏଠିକି ଆସିଛି। ଆମର ମାନନୀୟ ବିଧାୟକ ମହୋଦୟ ପୋଲସରା ସେ କୌଣସି ସୂତ୍ରରୁ ଖବର ପାଇ ତାକୁ ଏଠି ଆଣିକି ଥଇଥାନ କରିଛନ୍ତି, ଯାହାର କି ବାମ ଗୋଡ଼ରେ 10ଟା ଆଙ୍ଗୁଠି ଏବଂ ଡାହାଣ ଗୋଡ଼ରେ 9ଟା ଆଙ୍ଗୁଠି, ପ୍ରତି ହାତରେ 6ଟା ଲେଖେ 12ଟା ଆଙ୍ଗୁଠି, ଏପରି 31ଟା ଆଙ୍ଗୁଠି ତା ଦେହରେ ଅଛି। ତାକୁ ଶୁଭୁନି କିମ୍ବା ସେ କଥା କହିପାରୁନି, ଏତେ ଦୁର୍ବଳ ହୋଇ ସେ ଗାଁରୁ ଆସିଥିଲା ଯେ 4 ଦିନ ପର୍ଯ୍ୟନ୍ତ ତାକୁ ନିଜ ହାତକୁ ହାତ ମିଳେଇ ତାକୁ ଚଲେଇଲି, କେଉଁଠି ପାଣି ଅଛି, କେଉଁଠି ଝାଡ଼ା ଯିବୁ, କେଉଁଠି ଗାଧେଇବୁ, କେମିତି ବ୍ୟବହାର ଶିଖିବୁ, ଏ ଭିତରେ ଚଳିବୁ କେମିତି, ସବୁ ତାକୁ ଶିଖେଇ 4 ଦିନ ଟ୍ରେନିଂ ଦେଲା ପରେ ବର୍ତ୍ତମାନ ସେ ସ୍ୱାଭାବିକ ଅବସ୍ଥାରେ ଅଛି। ଆଉ ତା'ର ତ ଏଇ ଅବସ୍ଥା, ସେ ଚାଲବୁଲ କରିବାରେ ମଧ୍ୟ ଟିକିଏ ସେତେ ସକ୍ଷମ ନାହିଁ, ଡେରିରେ ଚାଲୁଛି। ଆଉ ଏପରି ଅବସ୍ଥା ଥିଲା ଯେ ତା'ର 4 ଗୁଣ ସ୍ୱାସ୍ଥ୍ୟ ଏଠି ଫେରି ପଳେଇ ଆସିଲାଣି। ମାନ୍ୟ ବିଧାୟକ ମହୋଦୟ ତାକୁ ଜାଗ୍ରତ କରିବା ପାଇଁ ଆମେ ବାରମ୍ବାର ନିର୍ଦ୍ଦେଶ ଦେଉଛନ୍ତି, ତା'ର ସମସ୍ତ ଜାଗ୍ରତ ନିଆଯାଉଛି, କୌଣସିଥିରେ ଅଭାବ କରାହେଉନି, ସେ ଭାରି ଭଲରେ ଅଛି। କଳମ୍ବ ପଞ୍ଚାୟତ କାଦପଡ଼ା ସାହିର ଶେଷ କୁଡ଼ିଆ ଘରେ ଦୁଃଖ ଭୋକ ଉପାସରେ ରହୁଥିଲେ କୁମାରୀ। ସୌଭାଗ୍ୟବଶତଃ କୌଣସି ସୂତ୍ରରୁ ଖବର ପାଇ ପୋଲସରା ବିଧାୟକ କୁମାରୀଙ୍କ ପାଇଁ ଦେବଦୂତ ସାଜିଥିଲେ, ତାଙ୍କ ଆଶ୍ରମରେ ଆଶ୍ରୟ ଦେବା ସହ ସଠିକ୍ ଭାବେ ଯତ୍ନ ମଧ୍ୟ ନେଇଥିଲେ। ହାତୀଓଟ ବୃଦ୍ଧାଶ୍ରମକୁ ଆସିବା 4ଟି ଦିନରେ ଆରୋଗ୍ୟ ଲାଭ କରିବା ସହ ଝରିଲା ଅଠରୁ ଖୁସିର ହସ, ଯାହାକି ଆଶ୍ରମ ଦାୟିତ୍ୱରେ ଥିବା ବାବୁଙ୍କ କହିବା ଅନୁଯାୟୀ ଏବଂ କୁମାରୀଙ୍କ ମୁଖମଣ୍ଡଳରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ଅଗଷ୍ଟ 4 ତାରିଖ ଦିନ ବୁଗୁଡ଼ା CDPO ମୋତେ ଟେଲିଫୋନ୍ ମାଧ୍ୟମରେ ଜଣେଇଲେ, ସାର୍ ଜଣେ ମହିଳା ଯାହାର କି 32ଟି ଆଙ୍ଗୁଠି ଅଛି, ସାଧାରଣ ମଣିଷର 20ଟି ଆଙ୍ଗୁଠି ରହିବା କଥା, 32ଟି ଆଙ୍ଗୁଠି, ଗାଁର ସିଏ ଲାଷ୍ଟରେ ଅଛନ୍ତି, ଗୋଟେ ସିଙ୍ଗିଲ୍ ଘର କରି ସିଏ ରହୁଛନ୍ତି ଏବଂ ତାଙ୍କର ଯିଏ ଥିଲେ ସେମାନେ ତାଙ୍କୁ ଅବହେଳା କରୁଛନ୍ତି, ପଚାରୁନାହାନ୍ତି। ଆଉ ସାର୍ ଆମେ ତାକୁ ଆଶ୍ରମ ନେଇକି ତାକୁ ଥଇଥାନ କରିବୁ, ମୁଁ ତାକୁ ସାଙ୍ଗେ ସାଙ୍ଗେ ହଙ୍ଗ କରିଥିଲି ଏବଂ ତାକୁ ସାଙ୍ଗେ ସାଙ୍ଗେ ଆଣିକିରି CDPO ସୁପ୍ରଜା ତାଙ୍କର ଛାଡ଼ିଥିଲେ ଏବଂ ସିଏ ଏଇଠି ଆମ ଆଶ୍ରମରେ ଆମେ କାଇଁ ଫିଲ୍ କରୁନାହାନ୍ତି। ଆମର ଯେଉଁମାନେ ଅନ୍ତବାସିନୀମାନେ ଅଛନ୍ତି ସେମାନେ ସମସ୍ତେ ତାଙ୍କ ପରିବାର ଲୋକ ଭଳିଆ ଚଳିଛନ୍ତି, କୌଣସି ଅନ୍ତବାସୀ ଫିଲ୍ କରିନି ଯେ ତା'ର 32ଟା ଆଙ୍ଗୁଠି ଆମର 20ଟା ଆଙ୍ଗୁଠି, ଯେହେତୁ ଏଇଟା ଜରାଶ୍ରମ, ସବୁ ପ୍ରକାର ଲୋକମାନଙ୍କର ଥଇଥାନ କେନ୍ଦ୍ର ଏଇଟା ଆମର ଥିଲା। ଯେ ଜୀବନରେ ମୁଁ ଯେତେବେଳେ ସରପଞ୍ଚ ଥିଲି, ଜୀବନରେ ମୁଁ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି ଆମ ଗାଁ ଠାକୁରାଣୀରେ ଯେ ଭବିଷ୍ୟତରେ ଆମେ ଗୋଟେ ଜରାଶ୍ରମ କରିବା, ଗାଁରେ ଅନାଥ ହୋଇକରି ଯେଉଁ ଲୋକ ରହିଛନ୍ତି, ଅବହେଳିତ ଲୋକ ଯାହାର ପୁଅ ବୋହୂମାନେ ପଚାରୁନଥିବେ ଏବଂ ଯିଏ ନିଷ୍ପେଷିତ ହୋଇଥିବ ତାକୁ ଆମେ ଥଇଥାନ କରିବା। 2012 ମସିହାରୁ ଆମେ ଏଇ ଜରାଶ୍ରମ ଆରମ୍ଭ କରିଛୁ, ବହୁ ବୁଢ଼ାବୁଢ଼ୀ 1197 ବୁଢ଼ାବୁଢ଼ୀ ବର୍ତ୍ତମାନ ଆମର ଏଠି ରେଜିଷ୍ଟର୍ଡ଼ ଏବଂ ତାହିଁରୁ ବହୁ ବୁଢ଼ାବୁଢ଼ୀ କାଳ ଦେହ ତ୍ୟାଗ କଲେଣି ଏବଂ ତାଙ୍କ ପୁଅ ବୋହୂମାନେ ନେଇ କିଛି ଲୋକ ରଖିଛନ୍ତି। ଆମେ ଏଠି ବର୍ତ୍ତମାନ ଯେଉଁ 25-30 ବାପା ମାଆମାନେ ଅଛନ୍ତି ଏବଂ 6-7 ଜଣ ଛୋଟ ପିଲାମାନେ ଅଛନ୍ତି, ସେଇମାନଙ୍କର ଦେଖା ଶୁଣା କରିବା ପାଇଁ ମୁଁ 4 ଜଣ ଏଠି ଷ୍ଟାଫ୍ ବି ନିଯୁକ୍ତି କରିଛି, ଜଣେ ମେଡ଼ିକାଲକୁ ନେବା ପାଇଁ ଏବଂ ଆମେ ଜଣେ ରୋଷେଇ କରିବା ପାଇଁ, ଜଣେ ବଗାନ ଯେଉଁ ଆମର କରାହେଇଛି ଫୁଲ ଗଛର ଦାୟିତ୍ୱ ନେବା ପାଇଁ ଏବଂ ଜଣେ ମ୍ୟାନେଜର, 4 ଜଣ ତତ୍ତ୍ୱାବଧାନରେ ଆମେ ଏଇ ଜରାଶ୍ରମ ଚଳେଇଛୁ। ଏଇଟା ଭଗବାନଙ୍କର ଇଚ୍ଛା, କେତେଦିନ ଚାଲିବ ନିଶ୍ଚିତ ଭାବେ ଲୋକମାନଙ୍କର ଫଳପ୍ରଦ ମାନେ ବାପା ମା' ପଚାରୁନାହାନ୍ତି, ଅତ୍ୟାଚାର କରୁଛନ୍ତି କିଭଳି ଆମେ ତା ଉପରେ କହିବା ଦରକାର ନାହିଁ, ଯେହେତୁ ଯାହା ପୁଅ ବୋହୂମାନେ ନ ପଚାରୁଛନ୍ତି, କୌଣସି ବାପା ମାଆ ସେ ଜଣେ ଅନାଥ ନିରାଶ୍ରୟ ନ ଭାବୁ, ଏଇଠି ତାକୁ ଆଶ୍ରୟ ଦିଆଯିବ। ହାତୀଓଟ ବୃଦ୍ଧାଶ୍ରମଙ୍କ ପାଇଁ ଏକ ବରଦାନ ସଦୃଶ କହିଲେ କିଛି କମ୍ ହେବ ନାହିଁ। ପ୍ରତ୍ୟେକ କ୍ଷେତ୍ରରୁ ସେ ଆଜି ସୁରକ୍ଷିତ, ସ୍ୱାସ୍ଥ୍ୟଗତ ଓ ବିଧାୟକ ତାଙ୍କ ପାଇଁ ଦେବଦୂତ। ଗଞ୍ଜାମ ଜିଲ୍ଲା ପୋଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।